ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦୁଇଟି ସଂଖ୍ୟାର ଗୁଣଫଳ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦୁଇଟି ସଂଖ୍ୟାର ଲସାଗୁ 30 ଓ ଗୁଣଫଳ 150 ହେଲେ ସଂଖ୍ୟା ଦୁଇଟି ସ୍ଥିର କର। ପ୍ରଶ୍ନ ଅନୁସାରେ ଲସାଗୁ 30 ଓ ଗୁଣଫଳ 150 ଅଛି। ତେଣୁ ଆମକୁ ଏଠାରେ ଗସାଗୁ ନିର୍ଣ୍ଣୟ କରିବାକୁ ହେବ। କାହିଁକି ନା ଗସାଗୁ ନିର୍ଣ୍ଣୟ କଲେ ଆମେ ସାଧାରଣ ଗୁଣନୀୟକ, ସଂଖ୍ୟା ଦୁଇଟିର ସାଧାରଣ ଗୁଣନୀୟକ ପାଇପାରିବା। ହେଲେ ଗସାଗୁ ବାହାର କରିବା ପାଇଁ ଗୁଣଫଳ ଥାଇ ଲସାଗୁ ଥିଲେ ଗସାଗୁ ବାହାର କରିବା ପାଇଁ ସଂଖ୍ୟା ଦ୍ୱୟର ଗୁଣଫଳ ବାଇ ଲସାଗୁ is equal to ଗସାଗୁ, ଏହା ସୂତ୍ର ରହିଛି। ହେଲେ ସଂଖ୍ୟା ଦ୍ୱୟର ଗୁଣଫଳ ଆମକୁ 150 ଆଉ ସଂଖ୍ୟା ଲସାଗୁ ହେଲା 30। ତେଣୁ 150 divided by 30 equal to 50। ଏଥିରେ ଗସାଗୁ ହେଲା, ଗରିଷ୍ଠ ସାଧାରଣ ଗୁଣନୀୟକ ହେଲା 30, 50। ତେଣୁ ଏଠାରେ ଲସାଗୁ 30 ଏବଂ ଗସାଗୁ 50। 30 ଓ 50 ଉଭୟଙ୍କର ସାଧାରଣ ଗୁଣନୀୟକ 5 ଅଟେ। ତେଣୁ ଲସାଗୁ ହରଣ ସାଧାରଣ ଗୁଣନୀୟକ ଇକ୍ୱାଲ୍ ଟୁ ଆମକୁ 30 ହରଣ 5 is equal to 6। ବର୍ତ୍ତମାନ 6ର ଉତ୍ପାଦକ 6 ଆସିଲା। ଏହାଦ୍ୱାରା ଆମକୁ ବର୍ତ୍ତମାନ 6ର ଉତ୍ପାଦକ ଗୁଡ଼ିକ ହେଲା 2 ଓ 3। ଗୋଟେ 2 ଓ 3 ହେଲେ 2 ଇଣ୍ଟୁ 5, ଯେହେତୁ 5 ହେଉଛି ସାଧାରଣ ଗୁଣନୀୟକ, ତେଣୁ 2 ଇଣ୍ଟୁ 5 ଇଣ୍ଟୁ 10, 3 ଇଣ୍ଟୁ 5 ଇଣ୍ଟୁ 15। ଅର୍ଥାତ୍ 10 ଆଉ 15 ଏହି ଦୁଇଟି ସଂଖ୍ୟା ହେଉଛି। ସଂଖ୍ୟା ଦୁଇଟିର ଲସାଗୁ ଯଦି 30 ହୁଏ ଓ ଗୁଣଫଳ ଯଦି 150 ହୁଏ, ତାହେଲେ ସଂଖ୍ୟା ଦୁଇଟି 10 ଓ 15 ହେବ। ଧନ୍ୟବାଦ।